ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲ ରହିଛି। କେତେକ ସ୍ଥାନରେ ପାଖାପାଖି 8 ସ୍ଥାନରେ 10 ଡିଗ୍ରୀ କିମ୍ବା କମ୍ ତାଠାରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଠାରେ 6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା ସମତଳ ଅଞ୍ଚଳ ମଧ୍ୟରେ ଯଦି ଦେଖିବା ଆମର ଫୁଲବାଣୀ ଠାରେ 8 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା ସେମିଳିଗୁଡ଼ା କୋରାପୁଟ ଜିଲ୍ଲାରେ 6.5 ଡିଗ୍ରୀ ସେଲସିୟସ୍, ହିରେ ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ 7.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଟ୍ୱିନ୍ ସିଟିରେ ଆମର କଟକ ଠାରେ 14.4 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆମର ଭୁବନେଶ୍ୱର ଠାରେ 14.6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା କେତେକ ସ୍ଥାନରେ ଘନ କୁହୁଡ଼ି ସହିତ ହାଲୁକା ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। କଟକ ଠାରେ ସର୍ବନିମ୍ନ ଦୃଶ୍ୟମାନ ଦୂରତା 150 ମିଟର ସହିତ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ଅନୁଗୁଳ ଠାରେ 300 ମିଟର ଦୃଶ୍ୟମାନ ଦୂରତା ସହ ମଧ୍ୟମ ଧରଣର କୁହୁଡ଼ି। ସେପରି ଭବାନୀପାଟଣା, ସୋନପୁର ଏବଂ ପାଳାଖମୁଣ୍ଡି ଏସବୁ ଅଞ୍ଚଳରେ ହାଲୁକାର ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆଜି ଆମର ଦକ୍ଷିଣ ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଅବପାତ ସୃଷ୍ଟି ହୋଇଛି, ତାହାର କୌଣସି ସିଧାସଳଖ ପ୍ରଭାବ ଆମର ରାଜ୍ୟ ଉପରେ ନାହିଁ, ଯାହାକି ଆମର ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଆଗାମୀ 24 ଘଣ୍ଟା ଯାଏଁ ଏଇ ଯେଉଁ ଅବପାତ ରହିଛି ତା ଉତ୍ତର ଉତ୍ତର ପୂର୍ବ ଦେଇ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହାର ଗତିବିଦ ପରିବର୍ତ୍ତନ ହେବ ଓ ଶ୍ରୀଲଙ୍କା ଆଡ଼କୁ 48 ଘଣ୍ଟା ପର୍ଯ୍ୟନ୍ତ ଏହା ଦକ୍ଷିଣ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆଂଶିକ ମେଘାଚ୍ଛନ୍ନ ରହୁଛି ଆକାଶ। ବର୍ତ୍ତମାନ ଯଦି ଦେଖିବା ରାତି ଯେଉଁ ଗୁରୁଚାପ ବଳୟ ଗୋଟିଏ ରହୁଛି ତା ପ୍ରଭାବରେ ଆମର 24 ଏବଂ 25 ତାରିଖ ସକାଳ ସମୟରେ କେତେକ ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ ଯେଉଁ ଆଗାମୀ 24 ଘଣ୍ଟାରେ ଅର୍ଥାତ ଆସନ୍ତାକାଲି ସକାଳ ସମୟରେ ମଧ୍ୟ ଆମର କଟକ, ଅନୁଗୁଳ, ତା ଛଡ଼ା ଆମର ଯେଉଁ ଢେଙ୍କାନାଳ, ଯାଜପୁର ଏସବୁ ଅଞ୍ଚଳ କିଛି ଅଞ୍ଚଳରେ ହାଲୁକାର ମଧ୍ୟମ ଧରଣର କୁହୁଡ଼ି ଗୋଟିଏ ଦୁଇଟି ସ୍ଥାନରେ ଦୃଶ୍ୟମାନ ହେବାର ସମ୍ଭାବନା ଅଛି। କିନ୍ତୁ ଗୁରୁଚାପ ପ୍ରଭାବ ଫଳରେ 24 ଏବଂ 25 ତାରିଖ ସକାଳ ସମୟରେ ଆମର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏ କି ଦୁଇଟି ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଯେହେତୁ ଆମର ଧୀରେ ଧୀରେ ଉତ୍ତରା ପବନ ଦୁର୍ବଳ ହେବ, ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ ଆମର କମିବାର ସମ୍ଭାବନା ରହିଛି।